ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସହଜ ଗୁଣନ ପ୍ରଣାଳୀ ଜାଣିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ ଥାଇ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହୋଇଥିବା ସଂଖ୍ୟାମାନଙ୍କର ଗୁଣଫଳ ଆମେ ସହଜରେ ନିର୍ଣ୍ଣୟ କରିପାରିବା। 37, 33, ଦଶକ ଘର ଅଙ୍କ ସମାନ, ଏକକ ଘର ଅଙ୍କ ଦ୍ୱୟର ଯୋଗଫଳ 10। 42, 48, ଦଶକ ଅଙ୍କ ସମାନ, ଏକକ ଅଙ୍କ ଦ୍ୱୟର ଯୋଗଫଳ 10। 54, 56, ଦଶକ ଅଙ୍କ ସମାନ, ଏକକ ଅଙ୍କ ଦ୍ୱୟର ଯୋଗଫଳ 10। 65, 65, ଦଶକ ଅଙ୍କ ସମାନ, ଏକକ ଅଙ୍କ ଦ୍ୱୟର ଯୋଗଫଳ 10। 71, 79, ଦଶକ ଅଙ୍କ ସମାନ, ଏକକ ଅଙ୍କ ଦ୍ୱୟର ଯୋଗଫଳ 10। କେମିତି କରିବା? ସାତ ତିରି 21, ସାତ ଗୁଣନ ତିନି, ଦଶକ ଅଙ୍କ ତିନି, ତିନି ଗୁଣନ ପରବର୍ତ୍ତୀ ସଂଖ୍ୟା ଚାରି। ସଂଖ୍ୟାଟି ହେଲା ତିନି ଚଉ 12, ସାତ ତିରି 21। 42, 48, ଆଠ ଦୁଣେ 16, ଆଠ ଗୁଣନ ଦୁଇ, ଦଶକ ଅଙ୍କ ଚାରି, ପରବର୍ତ୍ତୀ ସଂଖ୍ୟା ପାଞ୍ଚ। ସଂଖ୍ୟାଟି ହେଲା ପାଞ୍ଚ ଚଉ 20, ଆଠ ଦୁଣେ 16। 54, 56, ଏକକ ଅଙ୍କ ହେଲା ଚାରି ଗୁଣନ ଛଅ, ଦଶକ ଅଙ୍କ ପାଞ୍ଚ ଗୁଣନ ପରବର୍ତ୍ତୀ ସଂଖ୍ୟା ଛଅ। ସଂଖ୍ୟାଟି ହେଲା 3024। 65 ଗୁଣନ 65, ଦଶକ ଅଙ୍କ ଛଅ ଅଛି, ଏକକ ଅଙ୍କ ପାଞ୍ଚ, ପାଞ୍ଚ, ପାଞ୍ଚ ଗୁଣନ ପାଞ୍ଚ, ଦଶକ ଅଙ୍କ ଛଅ, ପରବର୍ତ୍ତୀ ସଂଖ୍ୟା ସାତ। ସଂଖ୍ୟାଟି ହେଲା 4225। 71 ଗୁଣନ 79, ଦଶକ ଏକକ ଅଙ୍କ ଏକ ଗୁଣନ ନଅ, ଦଶକ ଅଙ୍କ ସାତ, ପରବର୍ତ୍ତୀ ସଂଖ୍ୟା ଆଠ। ସଂଖ୍ୟାଟି ହେଲା ଆଠ ସନ୍ତା 56, ନଅ ନଅ, ଆଉ ମୁଁ ଗୋଟେ ଶୂନ ଦେବାକୁ ପଡ଼ିବ। ଏଇଠି ଦୁଇଟି ସଂଖ୍ୟା, ଏକକ ଘରର ସଂଖ୍ୟା ଯେପରି ଦୁଇ ହେବ, ଦୁଇଟି ହେବା ଆବଶ୍ୟକ। ଏଠି ଏକ ନୂଆ ନଅ, ସେଥିପାଇଁ ଆମେ ଆଉ ଗୋଟେ ଶୂନ ଦେଲେ। 71 ଗୁଣନ 79, 5609। ଆମେ ସଂଖ୍ୟା ଦ୍ୱୟର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ ଥାଇ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହୋଇଥିବା ସଂଖ୍ୟାମାନଙ୍କର ଗୁଣଫଳ ସହଜରେ ଆମେ ନିର୍ଣ୍ଣୟ କରିପାରିଲୁ। ଧନ୍ୟବାଦ।